ଓଡ଼ିଶା ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ରାସ୍ତାରେ ହୋଇଥିବା ବଡ଼ ବଡ଼ ଖାଲ କାରଣରୁ ଅନେକ ସମୟରେ ଦୁର୍ଘଟଣା ଘଟିଥାଏ। ଦୁର୍ଘଟଣାରେ ମଧ୍ୟ ଅନେକ ଲୋକ ମୃତାହତ ହୋଇଥାନ୍ତି ଖାଲ କାରଣରୁ। ଏବେ ସେହି ଖାଲଗୁଡ଼ିକୁ ମରାମତି କରିବା ନିମନ୍ତେ ଏକ ବଢ଼ିଆ ଯୋଜନା ଆରମ୍ଭ କରିଛନ୍ତି ହରିୟାଣା ସରକାର। ହରିୟାଣା ସରକାର ଏକ ସ୍ୱତନ୍ତ୍ର ଆପ୍ ତିଆରି କରିଛନ୍ତି, ଯାହାର ନାଁ ରଖାଯାଇଛି ହରପଥ। ଏହି ଆପ୍ ଦ୍ୱାରା ଜଣେ ଲୋକ ରାସ୍ତାରେ ହୋଇଥିବା ଗାତ ବା ଖାଲର ଫଟୋ ଉଠାଇ ଏହି ଆପ୍ଲିକେସନରେ ଅପଲୋଡ କଲେ ପ୍ରତି ଖାଲ ବାବଦକୁ 100 ଟଙ୍କାର ପୁରସ୍କାର ଦେବେ ହରିୟାଣା ସରକାର। ଏହି ଆପ୍ରେ ରାସ୍ତାର ଖାଲ ସମ୍ପର୍କରେ ଫଟୋ ଅପଲୋଡ ହେବା ପରେ ଜିଓ ମ୍ୟାପିଂ ଦ୍ୱାରା ରାସ୍ତାର ଅବସ୍ଥିତି ସମ୍ପର୍କରେ ସୂଚନା ନିଆଯିବ। ଏହା ପୂର୍ବରୁ ରାସ୍ତା କାମ କରିଥିବା ଠିକାଦାରକୁ ରାସ୍ତା ମରାମତି ପାଇଁ 96 ଘଣ୍ଟା ବା 4 ଦିନର ସମୟ ଦିଆଯିବ। ଯଦି ଉକ୍ତ ଠିକାଦାର 4 ଦିନ ମଧ୍ୟରେ ରାସ୍ତା ମରାମତି ନ କରିବେ ତେବେ ପ୍ରତିଦିନ ହିସାବରେ 1000 ଟଙ୍କା ଜରିମାନା ପ୍ରଦାନ କରିବା ଯେପର୍ଯ୍ୟନ୍ତ ରାସ୍ତା ମରାମତି କାର୍ଯ୍ୟ ନ ସରିଛି। ସେହିଭଳି ଠିକାଦାର ଠାରୁ ଆଦାୟ ହୋଇଥିବା 1000 ଟଙ୍କାରୁ ଅଭିଯୋଗ କରିଥିବା ବା ରାସ୍ତାର ଫଟୋ ଉଠାଇ ଅପଲୋଡ କରିଥିବା ବ୍ୟକ୍ତିଙ୍କୁ ମଧ୍ୟ 100 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ତେବେ ହରିୟାଣା ସରକାର ଏହି ନୂଆ ଯୋଜନା ସମ୍ବନ୍ଧରେ ନିଜ ରାଜ୍ୟ ବଜେଟରେ ମଧ୍ୟ ସୂଚନା ଦିଆଯାଇଛି। 1 ଏପ୍ରିଲ୍ 2020 ଏହି ଯୋଜନା ରାଜ୍ୟରେ ଲାଗୁ ହେବ। ଏହି ଯୋଜନା ଲାଗୁ ହେଲେ କେବଳ ହରିୟାଣା ରାସ୍ତାର ଅବସ୍ଥା ସୁଧୁରିବନି, କାମ କରୁଥିବା ଠିକାଦାରମାନେ ମଧ୍ୟ ସତର୍କତା ଅବଲମ୍ବନ କରିବେ। ବ୍ୟୁରୋ ରିପୋର୍ଟ, କୋଣାର୍କ ଟିଭି।